ଫେଲ୍ ମାରିଛି ବସୁଧା ଯୋଜନା। ପାଣି ପାଇଁ ହନ୍ତସନ୍ତ ଲୋକେ, କୂଅ ଓ ନଦୀର ଗୋଳିଆ ପାଣି ପିଇ କଟୁଛି ଦିନ। ଶୁଦ୍ଧ ପାନୀୟ ଜଳ ପାଇଁ ଯିବାକୁ ପଡ଼ୁଛି ଅନେକ ଦୂର। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଜଶୀପୁର ବ୍ଲକ ଉପାନ୍ତ ଅଞ୍ଚଳର ଦୃଶ୍ୟ। ସ୍ୱାଧୀନତାର ବହୁ ବର୍ଷ ବିତି ଯାଇଥିଲେ ବି ଏଠାରେ ଏ ଯାଏ ପହଞ୍ଚି ପାରିନି ସରକାରୀ ଯୋଜନା। ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ସହ ଖଣ୍ଡିଏ ରାସ୍ତା ଓ ବିଜୁଳି ଆଲୁଅ ସାଜିଛି ସାତ ସପନ। ଗୋଟିଏ ମାତ୍ର ନଳକୂଅ ଉପରେ ନିର୍ଭର କରନ୍ତି ଗ୍ରାମର ଅଧିକାଂଶ ପରିବାର। ଗ୍ରାମରେ ନଳକୂଅ ଥିଲେ ମଧ୍ୟ ସେଥିରୁ ବାହାରୁନି ପାଣି। ସେପଟେ ସରକାରୀ କୂଅ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବାରୁ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ହାତରୁ ଟଙ୍କା ଖର୍ଚ୍ଚ କରି କୂଅର ପୁନରୁଦ୍ଧାର କରିବା ପରେ ତାହା ହିଁ ପାଲଟିଛି ଏକମାତ୍ର ଭରସା। ଆଉ ଖରାଦିନେ କୂଅ ଶୁଖିଗଲେ ମୁଣ୍ଡରେ ହାଣ୍ଡି ଧରି କୋଷେ ଦୂରରେ ଥିବା ନଦୀକୁ ଯିବାକୁ ପଡ଼େ। ଆମର ପାଣି ପାଇଁ ବହୁତ ଅସୁବିଧା ସାର, ଆଉ ପାଣି ଦୁଇ ଗରିଆ ନେଇଗଲେ ସରିଯାଉଛି। ଆମର ଗୋରୁ ଛେଳି କାଞ୍ଚା ଲୁଗା ଗାଧା ବୁଢ଼ା ସବୁ ବହୁତ ଅସୁବିଧା। କେମିତି କରୁଛନ୍ତି? ଦୁଇ ଗରିଆ ପାଣି ନେଉଛୁ ଆଉ ସେଇମିତି ଚଳୁଛୁ, ଆଉ କି କର୍ମୁ? ଆଉ ଆମେ ତ ସରପଞ୍ଚକେ କହିନୁ ଚାରି ଥର ପାଞ୍ଚ ଥର, ନାଇଁ ନାଇଁ କରିଲା। ଆଉ ଗୋଟେ କରିଦେ ନଳକୁ କହିନୁ ବୋଲେ ବି ନାଇଁ ହେଲା, ନାଇଁ ଏବେ ହେବ ନାଇଁ କହିଲା। ଆଉ ବ୍ଲକରୁ କହିନି ଯେ ଟ୍ୟାଙ୍କରରେ ହେଲେ ବି ପାଣି, ସେଇ ଫ୍ୟାମିଲିକା ଏତେ କଷ୍ଟ ହେଉଛନ୍, ଆଉ ଟ୍ୟାଙ୍କରରେ ହେଲେ ବି ପାଣି ପହଞ୍ଚାଇ ଦିଅ କହିନି ବେଳେ ନାଇଁ ଏତେ ପଇସା ଯାଉଛି ମୋର ଲୈଖୋଇ ଲୈଖୋଇ କହିଲା ପରା ପାଣି କଷ୍ଟ ହେଉଛି। ଆଉ ଆମକୁ ଆଉ ଗୋଟେ ନଳକୁ ବନେଇ ଦିଅ ବୋଲି କହୁଛୁ, ହେଲେ ବି ସିଏ ଆମକୁ କିଛି କରିଦେଉନି। କ'ଣ ଦାବି କରୁଛନ୍ତି ଆପଣମାନେ? ଆମର ଆଉ ଗୋଟେ ନଳକୂଅ ଦରକାର, ନହେଲେ ସୋଲାର ପାଣି ଦରକାର, ଆଉ ପୋଖରୀ ଦରକାର। ସରପଞ୍ଚକେ ବହୁତ ଥର କୁହା ହେଇଛି, ବହୁତ ଥର ଜଣା ହେଇଛି, କରେଣ୍ଟ ପାଇଁ ଡକୁମେଣ୍ଟ ଦୁଇ ତିନି ଥର ଦିଆ ହେଇଛି। ଗରିବ ଲୋକର କେମିତି କରି ହେଉଛି ନ ହେଉଛି ସେଇଟା କିଛି ବୁଝୁଛି ନାହିଁ, ଆଉ ମୂର୍ଖ ଲୋକକୁ ଟିକେ ବୁଝାଇବା କଥା, ସିଏ ବି ବୁଝାଉଛି ବି ନାହିଁ, ଆମ କଥା ବି ଶୁଣୁଛି ନାହିଁ କିଛି। ପାଣି ଆମର ସେ ପୁରା ନାଳ ପାରିକି ଯାଇକି ଆଣୁଛୁ ପିଇବା ପାଣି, ସେମିତି କରି ଚଢ଼ୁଛୁ, କଷ୍ଟମଷ୍ଟରେ ରହିଛୁ। ଜଶୀପୁର ବ୍ଲକର ଅନ୍ୟ ଏକ ଗ୍ରାମ ପୋଡ଼ାଗୋଡ଼ରେ 90ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏଠାରେ ମଧ୍ୟ ଲୋକଙ୍କର ପ୍ରମୁଖ ସମସ୍ୟା ପିଇବା ପାଣି। ଗ୍ରାମରେ ସୋଲାର ବ୍ୟବସ୍ଥା ଥାଇ ମଧ୍ୟ ଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଗ୍ରାମବାସୀ। ଗୋଟିଏ ନଳକୂପ ବ୍ୟବହାର ଯୋଗ୍ୟ ହୋଇଥିବା ବେଳେ ତାହା ମଧ୍ୟ ଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ଅସଫଳ। ଗୋଟିଏ କିମ୍ବା ଦୁଇ ବାଲ୍ଟି ପାଣି ନେବା ପରେ ପାଣି ବାହାରିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ, ଆଉ ଏପଟେ ନଳକୂଅରୁ ବାହାରିଥିବା ପାଣି କିଛି ସମୟ ରହିବା ପରେ ତାର ରଙ୍ଗ ବଦଳିଯାଏ। ସେହି ପାଣିକୁ ପିଇଲେ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସମସ୍ୟାକୁ ନେଇ ବାରମ୍ବାର ସରପଞ୍ଚଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ। ପାଣିର ତ ବହୁତ ଅସୁବିଧା ହେଉଛି, ନଳକୂଅ ବି ଖୋଳା ହେଇଛି, ନାଲିଆ ପାଣି ବାହାରୁଛି। ଏଠି ବି ଯଦି ବି କୂଅ ଅଛି, କୂଅ ତ ଆମର ପୁରା ଗଡ଼ିଆ ପାଣି, ତାପରେ ସେଠି ବି ବୁଦା ବାହାରିଛି, ପୁଣି ଚଢ଼େଇ ବି ବସା କରୁଛନ୍ତି, ହୋଗି ଦେଉଛନ୍ତି, ହେଲେ ବି ପାଣି ଅଭାବ ଯୋଗୁଁ ଆମେ ପିଇ ଦେଉଛୁ। ଖରାଦିନେ ସେ ନଦୀ ଧାରେ ଗାଧୁଆ କରିଥାଉଁ, ସେଠୁ ଖାଇଦେଉ। ବୋଟବାଲାକୁ ଆମେ କହୁ ତ ଆମେ ପାଣିର ବହୁତ ଅସୁବିଧା ହେଉଛି, ଆଉ ପାଣି ତ କାଇଁ ଆମକୁ ଦେଉନାହିଁ ବୋଲକୁରୁ କହୁଛି ବୋଲି, ହଁ ହେବ ହେବ ମାଉସୀ, ଆଉ ରୁହ ସେମିତି ଆମେ ଟାଙ୍କି ପାଣି ହେଲେ ବି ଯୋଗାଇ ଦିଅନ୍ତୁ ବୋଲକୁରୁ କହୁଛନ୍ତି ଯେ ହଁ ହେବ ର ଦେଖିବା ବୋଲକୁରୁ କୁହନ୍ତୁ ସରପଞ୍ଚକୁ ଏ ବାବଦରେ ବିଡ଼ିଓଙ୍କୁ କହୁଛନ୍ତି କୁହାଯାଉଛି, ହେଲେ ବି କାଇଁ ହେଉନି। ଏ ନଳକୂଅ ଗୋଟେ ହେଇଛି ଯେ ସେଟା ବି ପୁରା ଗୁଣ୍ଡିଆ ଆଉ ହଳଦିଆ ହେଇଯାଉଛି, ମୁହଁ ଗୁଡ଼ା ଧୋଇଲେ ବି ଦାନ୍ତ ଗୁଡ଼ା ବି ପୁରା କଳା ହେଇଯାଉଛି, ଆଉ କୂଅଟା ବି ପୁରା ଏଇଭଳିଆ ହେଇଯାଇଛି, ପୁରା ନଟା ବାହାରି ଯାଇଛି, ଆଉ ଚାନ୍ଦିନୀ ଗୁଡ଼ା ବି ଭାଙ୍ଗି ଯାଇଥିଲା। ତାପରେ ଆମେ ସାହିରୁ ଯେତିକି ପଇସା ଉଠେଇ କରି ସେ ସିମେଣ୍ଟ ଗୁଡ଼ା ବାଲି ଗୁଡ଼ା ଆଣା ହେଇଥିଲା, ଆଉ ସରପଞ୍ଚକୁ ବି ଜଣାଇଥିଲୁ, ସେମାନେ ବି କିଛି ବୁଝିଲେ ନାହିଁ। ବର 25 ବର୍ଷର ସ୍ଥିର ସରକାର, ଏ ହେଉଛି ଅସଲ ବିକାଶର ଚିତ୍ର। କେଉଁଠି ପାଣି ନାହିଁ, ବିଜୁଳି ନାହିଁ, ରାସ୍ତା ନାହିଁ, ଦୀର୍ଘ ଦିନର ଅନ୍ତରାଳ ପରେ ରାଜ୍ୟରେ ଏବେ ଡବଲ ଇଞ୍ଜିନ ସରକାର। ତେବେ ଅତିଶୀଘ୍ର ଏଠାକାର ବାସିନ୍ଦାଙ୍କ ସମସ୍ୟା ଦୂର ହେବ ବୋଲି ସମସ୍ତେ ଆଶାବାଦୀ। ମୟୂରଭଞ୍ଜ ଜଶୀପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।